ସବୁଠାରୁ ନିମ୍ନମାନର କାମ ହେଉଛି 12 କିଲୋମିଟର ରାସ୍ତା, 9 କୋଟି ଟଙ୍କାର ପ୍ରୋଜେକ୍ଟ। ଏଥିରେ ବିଭାଗୀୟ ଅଧିକାରୀମାନେ କେହି ନାହାନ୍ତି। କାମ ଅତି ନିମ୍ନମାନର, ବାଲି ଠିକ୍ ନାହିଁ, ସିମେଣ୍ଟ ଠିକ୍ ନାହିଁ, ଗୋଡ଼ି ବି ଠିକ୍ ନାହିଁ। କୌଣସି ବିଭାଗୀୟ ଅଧିକାରୀ ଏ କାମ ଉପରେ ରହୁନାହାନ୍ତି। ବାରମ୍ବାର କହିଲା ପରେ କଣ୍ଟ୍ରାକ୍ଟର ମନମୁଖୀ ଶାସନ ଚାଲିଛି, ଏ କାମ ଠିକ୍ସେ ହେଉନାହିଁ। ସେଥିପାଇଁ ଆମେ ଏହାକୁ ବିରୋଧ କରିବାର ଗ୍ରାମବାସୀର ଉଦ୍ଦେଶ୍ୟ ହେଲା କାମ ଆମର ଠିକ୍ ହେଉ, ଠିକ୍ ତରିକାରେ କାମ ହେଉ, କିନ୍ତୁ କାମରେ ଯେ 30% କାମ କରି 70% ଖାଇବେ ସେ କାମ ଆମେ କରାଇଦେବୁ ନାହିଁ କୌଣସି ପରିସ୍ଥିତି। ତେଣୁ ବିଭାଗୀୟ ଅଧିକାରୀମାନେ ଆସିକି ଆର ଅନୁଧ୍ୟାନ ତୁରନ୍ତ କରନ୍ତୁ, ନଚେତ ଆମେ ଆଗାମୀ ଦିନରେ ସମସ୍ତେ ଗ୍ରାମବାସୀ ଏଠି ଟୋଟାଲି ବର୍ଜନ କରିବୁ, କାମ ଟୋଟାଲି ବନ୍ଦ କରିବୁ। କାରଣ ଲେବରଙ୍କର ପଇସା ଯେହେତୁ ମୂଲିଆ ମଜୁରି ଆମେ କେବେ ହେଲେ ତାଙ୍କର ଦେଇପାରିବୁନୁ, ତେଣୁ ସେ କାମ କରୁଛନ୍ତି। ଆମେ ଆଜି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇଲୁ ଯେ ସରକାରଙ୍କୁ ବି ଅବଗତ କରୁଛୁ, ଏ କାମ ଉପରେ ତୁରନ୍ତ 1 କୋଟି ଟଙ୍କାର କାମର ତୁରନ୍ତ ଦାୟିତ୍ୱ ନିଅନ୍ତୁ। ଯେଉଁକି ଥରେ ଫୋନ୍ କଲି ତାଙ୍କ ମାଲିକକୁ ମଧ୍ୟ କଣ୍ଟ୍ରାକ୍ଟରକୁ ଫୋନ୍ କଲି, କହିଲି ଏ କାମ କ'ଣ ଏମିତି ହେଉଛି, ବାଲିରେ ମାଟି ମିଶୁଛି, ବୁଢ଼ା ବୁଢ଼ା ଏତିକି ବଡ଼ ବଡ଼ ବାହାରୁଛି। ଏ କଥା ମୁଁ ପଚାରିଲି, ମୁଁ କହିଲି ତାପରେ ସେ ଯେଉଁ ଗୋଡ଼ି ଦେଉଛନ୍ତି ମାଟି ମିଶା ଗୋଡ଼ି, ତାପରେ ତଳେ ଯେଉଁ ଢଳେଇ ଦେଉଛନ୍ତି ସେ ଢଳେଇ ମାତ୍ର ହେଉଛି 3 ଇଞ୍ଚ ଭଳିଆରେ ଦେଉଛନ୍ତି, ଗୋଟିଏ ଗୋଡ଼ିର ମୋଟର ଯେତିକି ସେତିକି ମୋଟର ଦେଉଛନ୍ତି ଢଳେଇ। ମୁଁ ତାଙ୍କୁ ପଚାରିଥିଲି, ଆଉ ଜଣେ ମୋତେ କହିଲେ ଯେ କହିଲେ ଏଇଟା ନିହାତି ମିନିମମ୍ ଫୁଟେ ହେବା କଥା, କିନ୍ତୁ ଗୋଟାଏ 3 ଇଞ୍ଚରେ ସେମାନେ ଢଳେଇ କରିକି ତା ଉପରେ ସେମାନେ ୱାଲ୍ କରିଦେଉଛନ୍ତି। କାମ ଯେଉଁ ହେଉଛି ବିଭାଗୀୟ ଅଧିକାରୀ ରହୁଛନ୍ତି, କୌଣସି ଦିନ ମୁଁ ଯେତେ ଥର ପଚାରିଲିନି ଯାଇକି କହୁଛନ୍ତି ମୋର ଆଜି କାମ ନାହିଁ, ମୋର ଆଜି ମୋର ଛୁଟିରେ ଅଛି, ମୋର ଆଜି ମୋର ପିଲାଙ୍କର ସ୍କୁଲକୁ ମୁଁ ଯାଉଛି କାମ ପାଇଁ, ଏଇଭଳିଆ କହିକିରି ଆମକୁ ଆମ କହିବା କଥା ଯେ କାମଟା ଠିକ୍ ଭଲ ରକମରେ ହେବା ଦରକାର। କାରଣ ଇଏ ସରକାରଙ୍କର ପଇସା ବାଜ୍ୟାପ୍ତିରେ ଯେମିତି ନ ଯାଉ, ସେଥିପାଇଁ ଜନସାଧାରଣ ଆମର କ'ଣ କରୁଛନ୍ତି ନା ଆଗାମୀ ଦିନରେ ଆନ୍ଦୋଳନ କରିବେ ଯେ କାମଟାକୁ ବନ୍ଦ କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।